ଏହି ବର୍ଷ ଅକ୍ଟୋବର ନଭେମ୍ବରରେ ଖେଳାଯିବାର ଅଛି ଟି20 ବିଶ୍ୱକପ୍। ତେବେ ଏ ନେଇ ହୋଇପାରେ ବଡ଼ ରୋମାଞ୍ଚକର ବିଶ୍ୱକପ୍। ଅଷ୍ଟ୍ରେଲିଆରେ ପୂର୍ବତନ ବିଶ୍ୱକପ୍ ବିଜୟୀ କ୍ୟାପ୍ଟେନ୍ ରିକି ପଣ୍ଟିଂ ଅନୁମାନ କରିଛନ୍ତି କି ଏହି ଦୁଇ ଦଳ ଟି20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିବେ। ତେବେ ଫାଇନାଲରେ କେଉଁ ଦୁଇ ଟିମ୍ ପହଞ୍ଚିବେ ସେଇଟା କହିବା ସହ କିଏ ଚମ୍ପିଆନ୍ ହେବ ଏହା ବିଷୟରେ ମଧ୍ୟ ଅନୁମାନ କରିଛନ୍ତି ଏହି ବିଶ୍ୱକପ୍ ବିଜୟୀ କ୍ୟାପ୍ଟେନ୍। ଆଇସିସି ରିଭ୍ୟୁରେ ରିକି କହିଛନ୍ତି କି ଭାରତ ଏବଂ ଅଷ୍ଟ୍ରେଲିଆ ଏହି ଦୁଇ ଟିମ୍ ପହଞ୍ଚିବ ଟି20 ବିଶ୍ୱକପ୍ ଫାଇନାଲରେ। ଏଥିରେ ଅଷ୍ଟ୍ରେଲିଆ ଦଳ ହେବ ଚମ୍ପିଆନ୍। ପୂର୍ବ ବର୍ଷ ହୋଇଥିବା ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ହରାଇ ଚମ୍ପିଆନ୍ ହୋଇଥିଲା ଅଷ୍ଟ୍ରେଲିଆ। ସୁନ୍ଦର ବ୍ୟାଟିଂ କରିଥିଲେ ମାର୍ସ। ଘରୋଇ ଟିମ୍ ହେବାରୁ ଅଷ୍ଟ୍ରେଲିଆକୁ ମିଳିବ ଫାଇଦା ବୋଲି କହିଛନ୍ତି ରିକି। ତେବେ ରିକିଙ୍କ ତୃତୀୟ ପ୍ରିୟ ଟିମ୍ ହେଉଛନ୍ତି ଇଂଲଣ୍ଡ।